ତୃତୀୟ ଅଧ୍ୟାୟ। ଶୁକ ଉବାଚ, ଶୁଣ ପାଣ୍ଡବ ଚୂଡ଼ାମଣି, ଗଜେନ୍ଦ୍ର ବୋଲେ ମୁଖ୍ୟ ବାଣୀ। ଏମନ୍ତ ବୁଦ୍ଧି ସେ ବିଚାରି, ଚଞ୍ଚଳ ମନ ସ୍ଥିର କରି। ପରମ ଜପ ସେ ଜପିଲା, ଯେ ପୂର୍ବ ଜନ୍ମେ ଶିକ୍ଷା ଥିଲା। ଶ୍ରୀକୃଷ୍ଣ ଆଦି ବ୍ରହ୍ମ ପଦେ, ବୋଲେ ଆନନ୍ଦ ଗଦ ଗଦେ। ଗଜେନ୍ଦ୍ର ଉବାଚ, ନମସ୍ତେ ପ୍ରଭୁ ଭଗବାନ, ଅଶେଷ ବ୍ରହ୍ମାଣ୍ଡ ଜୀବନ। ତୋର ମହିମା ଚିତାତ୍ମକ, ଅନାଦି ପୁରୁଷ ବିବେକ। ଜୀବର ଆଦି ବୀଜ ତୁହି, ପରମେଶ୍ୱରେ ନମେ ମୁହି। ଯାହାର ଦେହେ ବିଶ୍ୱ ବସେ, ଜାତହୁଁ ଏ ବିଶ୍ୱ ପ୍ରକାଶେ। ଏ ବିଶ୍ୱ ସର୍ଜନା ଯହିଁରେ, ସ୍ୱୟଂ ଯେ ବିଶ୍ୱରୂପ ଧରେ। କାର୍ଯ୍ୟ କାରଣରୁ ଯେ ପର, ତୁ ବ୍ରହ୍ମ ଶରଣ ସୋଦର। ଏ ଯେ ସଂସାର ମାୟା ବଳେ, ଆତ୍ମାର କଳ୍ପେ ସେ ନିଶ୍ଚଳେ। ପ୍ରକାଶ କରି ତିରୋହିତ, କରଇ କରଇ ଉର୍ଣ୍ଣ ନାଭିବତ। ମଧ୍ୟେ ଦେଖଇ ସାକ୍ଷୀ ରୂପ, କ୍ରୀଡ଼ା କରଇ କଳ୍ପେ କଳ୍ପେ। ନଟ ଆକୃତି ପ୍ରାୟ ଖେଳେ, ମାୟା ଗହନ ଶୟଳେ। ମନ କର୍ମରୁ ଦୂର ଯହିଁ, ସେ ହରି ରଖୁ ମୋର ଦେହି। ଯାର ମହିମା ମୁନି ଜନେ, ସକଳ ଶାସ୍ତ୍ରେ ଅନୁମାନେ। ବିମୁକ୍ତ ସଙ୍ଗ ସାଧୁ ଜନେ, ତପ ସାଧନ୍ତି ଘୋର ମନେ। ଭୂତଙ୍କ ଆତ୍ମଭୂତ ଯେହୁ, ସେ ହରି ମୋର ଗତି ହେଉ। ଯାହାର ଜନ୍ମ କର୍ମ ନାହିଁ, ଅପର ଗୁଣ ଦୋଷ କାହିଁ। ତଥାପି ଲୋକ ରକ୍ଷା ଅର୍ଥେ, ଆପେ ସମ୍ଭବ ଏ ଜଗତେ। ସ୍ୱମାୟା ବଳେ ଏ ଜଗତ, ସ୍ଥିତି ପାଳନ କରେ ଅରୂପ। ରୂପ ଯେ ଅଦ୍ଭୁତ, ଆତ୍ମା ପ୍ରଦୀପ ସାକ୍ଷୀ ମତ। ମନ ବଚନେ ଅଗୋଚର, ପରମ ଆତ୍ମା ସୁଖ ଘର। ସୂକ୍ଷ୍ମ ନିର୍ମଳ ରୂପ ଯାର, ପଣ୍ଡିତ ଜନଙ୍କ ଗୋଚର। ଯାହାକୁ ସତ୍ୱଗୁଣେ ପାଇ, ନିଷ୍କାମ ଚିତେ ଯେ ବାଧ୍ୟାଇ। କୈବଲ୍ୟନାଥ ନମସ୍ତୁତେ, କୈବଲ୍ୟନାଥ ନମସ୍ତୁତେ, ନିର୍ବାଣ ସୁଖ ଯାଉଦିତେ। ତୁ ନାଥ ଶାନ୍ତ ଘୋର ରୂପୀ, ମୃଢ଼ ଧର୍ମେଣ ବିଶ୍ୱବ୍ୟାପୀ। ଯେ ନିର୍ବିଶେଷ ସାମ୍ୟ ରୂପ, ନମସ୍ତେ ଜ୍ଞାନ ଘନ ରୂପ। କ୍ଷେତ୍ରଜ୍ଞ ରୂପୀ ନମୋ ନମ, ସର୍ବଜ୍ଞ ସାକ୍ଷୀ ନିଜ ଧାମ। ସେ ଜଗତ ଆଦି ମୂଳ, ମୂଳ ପ୍ରକୃତି ସୂକ୍ଷ୍ମ ସ୍ଥଳ। ସର୍ବ ଇନ୍ଦ୍ରିୟ ଗଣ ଦ୍ରଷ୍ଟା, ସର୍ବ ବିଷୟ ଆଦି ସ୍ରଷ୍ଟା। ଅଭକ୍ତ ଜନେ ଅପ୍ରକାଶ, ଭକତ ପଦେର ବିତ୍ରାସ। ଅଖିଳ କାରଣ ସ୍ୱରୂପୀ, ଅଦ୍ଭୁତ ରୂପେ ବିଶ୍ୱବ୍ୟାପୀ। ସର୍ବ ଆଗମ ବେଦ ସ୍ଥାନ, ନମସ୍ତେ ମୋକ୍ଷ ପରାୟଣ। ସ୍ୱୟଂ ପ୍ରକାଶ ଗୁଣ ପାଶେ, ବନ୍ଧନ ନୋହୁ ତୁ ବିଶେଷେ। ତୁ ଅପବର୍ଗ ପରାୟଣ, ନମଇ ତୋହର ଚରଣ। ତୁ ନାଥ କରୁଣା ସାଗର, ତୋ ପାଦେ ଶରଣ ମୋହର। ଅଶେଷ ଜନ୍ତୁ ହୃଦଗତେ, ତୋର ପ୍ରକାଶ ଆତ୍ମା ମତେ। ସକଳ ଦେଖୁ ନାଥ ତୁହି, ତୋ ଅନୁଭବ କେ ଜାଣଇ। ତୁ ବ୍ରହ୍ମ ପରମ ମଙ୍ଗଳ, ନମସ୍ତେ ପ୍ରଭୁ ଆଦି ମୂଳ। ତୁ ନାଥ କରୁଣା ସ୍ୱରୂପୀ, ତୃଣ କୋଷ୍ଠରେ ଅଛୁ ବ୍ୟାପୀ। ମୋହର ପ୍ରାୟ ପଶୁଗଣ, ବିପଦ ପାଶୁଙ୍କର ତ୍ରାଣ। ଆତ୍ମା ଆତ୍ମଜ ଗୃହ ବିତେ, ମମତା କରେ ଦୃଢ଼ ଚିତେ। ଯେ ପ୍ରାଣୀ ଗୃହ ବନ୍ଧେ ମଜେ, ସେ ତୋତେ କେବେ ହେଁ ନ ଭଜେ। ଯେ ମୁକ୍ତ ସଙ୍ଗ ଏ ଜଗତେ, ସେ ତୋତେ ଭଜେ ଅବିରତେ। ଏଣୁ ବିବେକୀ ପ୍ରାଣୀଙ୍କର, ତୁ ନାଥ ଶୁଭ ସୁଖ ଘର। ହେ ଜ୍ଞାନ, ହେ ଜ୍ଞାନାତ୍ମକ ଭଗବାନ, ସର୍ବ ଈଶ୍ୱର ନମୋ ନମ। ଧର୍ମାର୍ଥ କାମ ଲୋଭ ମୁକ୍ତ, ନିଷ୍କାମେ ଭଜେ ଅବିରତ। ଅନ୍ତେ ଲଭନ୍ତି ଇଷ୍ଟ ଗତି, ଦୁଃଖେ ସଙ୍କଟେ ନ ପଡ଼ନ୍ତି। ଅବ୍ୟୟ ସ୍ଥାନେ ରହେ ମନ, ଏଣୁ ଲଭନ୍ତି ଦିବ୍ୟ ଜ୍ଞାନ। ମୁଁ ଏବେ ଶରଣ ତୋହର, ଏ ଗ୍ରାହ ମୁଖୁ କର ପାର। ଏକାନ୍ତ ଚିତେ ଯେ ଭଜନ୍ତି, ବିଷୟ ସୁଖ ନ ବାଛନ୍ତି। ତୋ ଜ୍ଞାନ ସୁଧାରସ ପାଇ, ଅଧିକ ବାଞ୍ଛା ତାଙ୍କ ନାହିଁ। ଅତି ଅଦ୍ଭୁତେ ତୋ ଚରିତ, ଆନନ୍ଦ ରୂପେ ସୁଲଳିତ। ତୋ କଥା ସୁଧା ସିନ୍ଧୁ ଜଳେ, ଅବଗାହନ ସୁଖ ଭୋଳେ। କରି ତରନ୍ତି ଦିବ୍ୟ ଦେହି, ଏଣୁ ତୋ ମହିମା କେ କହି। ଅକ୍ଷୟ କ୍ଷୟ ନାହିଁ ଯାର, ଯେ ବ୍ରହ୍ମ ପରମ ଈଶ୍ୱର। ଅବ୍ୟକ୍ତ ଅଧ୍ୟାତ୍ମ ସ୍ୱରୂପୀ, ପରମ ଯୋଗ ବଳେ ବ୍ୟାପୀ। ଏଣୁ ଯେ ଅତି ଦୂରେ ରହେ, ଅତ୍ୟନ୍ତ ସୂକ୍ଷ୍ମ ସୂକ୍ଷ୍ମ ହୋଏ। ଅନନ୍ତ ଆଦି ପରିପୂର୍ଣ୍ଣ, ସେ ହରି ରଖୁ ମୋ ଜୀବନ। ମନ ବଚନ ତା ଚରଣେ, ନିବେଦନ ମୋ ଅନୁକ୍ଷଣେ। ଏ ଘୋର ଗ୍ରାହ ବନ୍ଧୁ ପାଶୁ, ଉଦ୍ଧରି ସେ ମୋତେ ଆଶ୍ୱାସୁ। ଯାର ଅଳପ କଳା ଘେନି, ବ୍ରହ୍ମାଦି ଦେବେ ସୁର ମୁନି। ସଂସାର ଚରାଚର ଯେତେ, ପ୍ରକାଣ୍ଡ ନାମ ରୂପ ମତେ। ଅଗ୍ନି ସବିତା ଜ୍ୟୋତି ଯେହ୍ନେ, ପ୍ରକାଶି ପ୍ରବେଶନ୍ତି ତେହ୍ନେ। ଗୁଣ ପ୍ରବାହ ଏ ସଂସାର, ଇନ୍ଦ୍ରିୟ ବୁଦ୍ଧି ଅହଙ୍କାର। ଶରୀର ଆଦି ଏହି ମତେ, ପ୍ରବେଶ ହୋନ୍ତି ତାର ଗାତ୍ରେ। ଯେ ନୋହେ ଦେବାସୁର ମର୍ତ୍ତ୍ୟ, ନ ସ୍ତ୍ରୀ ନ ପୁରୁଷ ଗାତ୍ର। ଜନ୍ମ ଶରୀର ପଶୁ ଆଦି, ରୂପେ ଅରୂପେ ନ ସମ୍ପାଦି। କେବେ ହେଁ ନୋହେ କର୍ମ ଗୁଣ, ସତ୍ୟ ଅସତ୍ୟ ନୋହେ ଜାଣ। ନିଶେଷ ଶେଷେ ପରିପୂର୍ଣ୍ଣ, ଏଣୁ ଏ ଅନାଦି କାରଣ। ନମସ୍ତେ ନମସ୍ତେ ଅନନ୍ତ, ଅସହ୍ୟ ବେଗ ବଳବନ୍ତ। ଯାହାର ଅଟେ ଶକ୍ତିତ୍ରୟ, ଅଖିଳ ବୁଦ୍ଧି ଗୁଣମୟ। ପ୍ରପନ୍ନ ଜନ ଯେ ପାଳଇ, ଦୁରନ୍ତ ଶକ୍ତି ଯାର ଦେହି। କୁତ୍ସିତ ଇନ୍ଦ୍ରଗଣେ ଯାର, ମାର୍ଗ ନ କରନ୍ତି ଗୋଚର। ମୁଁ ଗ୍ରାହ ଗ୍ରସ୍ତେ ଗ୍ରସ୍ତ ହୋଇ, ଆତ୍ମା ଶରୀର ନ ଜାଣଇ। ଯେ ହରି ସଂସାର କାରଣ, ତା ପାଦେ ପଶିଲି ଶରଣ। ରଖୁ ନ ରଖୁ ସେ ଜାଣଇ, ତା ବିନୁ ଅନ୍ୟ ଗତି ନାହିଁ। ବୋଲନ୍ତି ବ୍ୟାସଙ୍କ ନନ୍ଦନ, ରାଜନ ସାବଧାନେ ଶୁଣ। ଶୁକ ଉବାଚ। ଏମନ୍ତେ ଗଜରାଜ ସ୍ତୁତି, ଗୋବିନ୍ଦ ପାଦେ ଦେଇ ମତି। ଇନ୍ଦ୍ରାଦି ଦେବେ ଗମ୍ୟ ନୋହେ, ଯେ ପୂର୍ବ ଭାଗ୍ୟର ଉଦୟେ। ଗଜ ବିକଳ ଶୁଣି ହରି, ସତ୍ୱରେ ଚିତେ ମୋଦ ଭରି। ସର୍ବଦେବତା ମିଳି ସଙ୍ଗେ, ସ୍ତୁତି କରନ୍ତି ନାନା ରଙ୍ଗେ। ଗରୁଡ଼ ପୃଷ୍ଠେ ବିଜେ କରି, କରେ ପ୍ରଚଣ୍ଡ ଚକ୍ର ଧରି। ବେଗେ ମିଳିଲେ ଗଜ ପାଶେ, ବିବୁଧେ ଦେଖନ୍ତି ଆକାଶେ। ଗଜେନ୍ଦ୍ର ସରୋବର ଜଳେ, ଗ୍ରାହ ଗ୍ରସିତ ପାଦ ମୂଳେ। ଦେଖଇ ଗରୁଡ଼ ପୃଷ୍ଠରେ, ଆକାଶେ ବିଜେ ଚକ୍ର ଧରେ। ପଦ୍ମ ଗୋଟିଏ ଘେନି ହସ୍ତେ, ଉର୍ଦ୍ଧ୍ୱେ ଚାହିଁଲା ଶୂନ୍ୟ ପଥେ। ବେଗେ ନମିଲା ଶୁଣ୍ଢ ତୋଳି, ଦେଖନ୍ତେ ପ୍ରଭୁ ବନମାଳୀ। ଚକ୍ର ବିରାଜେ ଦକ୍ଷ କରେ, ସୂର୍ଯ୍ୟ କି ଉଦିତ ଅମ୍ବରେ। ଡାକଇ ଆରତ ଭଞ୍ଜନ, ଭୋନାଥ ରଖ ମୋ ଜୀବନ। ହେ ନାରାୟଣ ବିଶ୍ୱଗୁରୁ, ଆରତ ଜନ ଦୁଃଖ ହରୁ। ନମସ୍ତେ ପ୍ରଭୁ ଭଗବାନ, ତୁ ନାଥ ଜଗତ ଜୀବନ। ଗ୍ରାହ ପୀଡ଼ିତ ଗଜ ଦେଖି, ତକ୍ଷଣେ ଗରୁଡ଼ ଉପେକ୍ଷି। ଜଳେ ପଶିଲେ ଚକ୍ର ପାଣି, ଚକ୍ରେ କୁମ୍ଭୀର ମୁଣ୍ଡ ହାଣି। କୁମ୍ଭୀର ମୁଖୁ ବନମାଳୀ, ହସ୍ତି ଚରଣ ହସ୍ତେ ତୋଳି। ଦେଖନ୍ତି ଶୂନ୍ୟ ଦିଗ ପାଳେ, ଗଜକୁ ଘେନି ବିଜେ କୂଳେ। ଅଶେଷ ହରିର ମହିମା, କେ କହିପାରେ ଗୁଣ ସୀମା। ଗଜକୁ ରଖିଲେ ଯେମନ୍ତେ, ଅଷ୍ଟମ ସ୍କନ୍ଧେ ଭାଗବତେ। ଭାସେ ପ୍ରବନ୍ଧେ ହରିବାଣୀ, ଶୁଣି ସଂସାରୁ ତର ପ୍ରାଣୀ। ବୋଲଇ ବିପ୍ର ଜଗନ୍ନାଥ, ସୁଜନେ ଶୁଣ ଏ ଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ଗଜେନ୍ଦ୍ର ମୋକ୍ଷଣେ ତୃତୀୟ ଅଧ୍ୟାୟ ସମାପ୍ତ।